Jadevi sarvabhutessu Matrurupen sanstita Namo tassai Namo tassai Namo Nati Moramegare Ordo Pursa Ordo Nani Regola Emocionilo Sehite pai ek tondana karara samaste loko mote kohanti Megharani namaskar ମୁଁ ଏ ଜାଗାକୁ ଆସି ସବୁ ଭୁଲି ଯାଇଛି ମୋ ମାମୁଁ ମାନେ ମୋ ସୁବୁଦ୍ଧି ମାମୁଁ ହଉଛନ୍ତି ଏଇ ଚନ୍ଦନଗଡ଼ ରାଜ୍ୟର ଗୁମାସ୍ତା ଆଜିକୁ ପ୍ରାୟ 4-5 ଦିନ ହେଇଗଲା ମୋ ମାମୁଁ ମୋ ପାଖକୁ ଆସୁନାହାନ୍ତି କାହିଁ କୌଣସି ଅସୁବିଧା ଘଟିଲା କି ମୋ ମାମୁଁ ହଉଛନ୍ତି ସୁବୁଦ୍ଧି ତାଙ୍କ ମୁଣ୍ଡରେ କେତେ କୁବୁଦ୍ଧି ଭର୍ତ୍ତି ରହିଛି ନା ସତରେ ମୋ ମାମୁଁକୁ କୌଣସି ବିପଦ ଘଟିବନି ନାଇଁ ମୋ ମାମୁଁକୁ ଡାକେ ମୋ ମାମୁଁ ଆସିଲେ ସାଙ୍ଗ ହେଇ ଖାଇ ନେବା ମାମୁଁ